जुहार नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर नु 36 घंटा आगु लाउडस्पीकर बंद 16 तारीख ने सब जिला ने पहला फेज वोटिंग प्रस्तुति नहीं किना जिलापाल संगे सीओ आलोचना संवेदनशील जगह ने वीडियोग्राफी सीसीटीवी स्कैनर ने रहा स्ट्रांग रूम संकट ने गजराज नल्ला रेंज ने आर गुटे हाथीर मलादी उद्धार दंतार दिए क्षत चिन्ना 9 तारीख ने भी गुटे हाथीर मलादी उद्धार करिथिला वन विभाग विडियोंकर उपरे बरसिले बरगढ़ जिलापाल बरिकेल स्कूल ने अव्यवस्था देखिकिना जिलापाल असंतोष जाहिर भल काम नहीं हेबार संगे डेरी हेउथवा लागिर विडियो को तागिद सबके सुहाला बगीर बजेट रेल रास्ता पाइन विभाग उपरे फोकस संबलपुर ने प्रेस मीट करी मोदी सरकार को धन्यवाद जनाले केंद्र मंत्री विशेश्वर टुडु सुंदरगढ़ बीरकेरा गोष्ठी स्वास्थ्य केन्द्र ने डाक्तर नाइन देखा एटेंडेंस रजिस्टर खाली किंतु मासपुर ले पॉकेट गरम फील्ड ड्यूटी बहाना ने डाक्तर बाबूंकर मौत सियाड़े स्वास्थ्य केन्द्र रेफरेल डाक्तरखाना पाल्टी लोकंकर अभियोग आरु मरण जनता पाल्टीचे भवानीपाटना लांजीगढ़ 6 नंबर राइज राजपथ 11 किलोमीटर रास्तार अवस्था बेहाल घटुचे दुर्घटना जाऊचे जीवन देखना हारी साजिचे प्रशासन आयमा पूरा खबर के विडियोंकर उपरे बरसिले बरगढ़ जिलापाल मनीष बानर्जी किछि दिन आगुनु से भिन भिन योजना देखबा लागि पदमपुर ब्लॉक आसीथिले तांकर पाखे बरिकेल स्कूल ने हेउथबार कायम रो अभिजुक थिला सेतिलागी से स्कूल रे पहुंची किना सेडनर कार्य मन के तदारक करथिले आर कार्य देखि किना असंतोष बिल जाहिर करथिले जिलापाल सेने लोकंकर सामना ने भल काम नै हेबार कहबार संगे काई जे डेरी होचे प्रश्न करी कि पदमपुर विडियो को तागिद करथिले सबके सुहाला बगीर बजेट संबलपुर ने गुटे प्रेस मीट करिकिना मोदी सरकार को धन्यवाद देछन केंद्र मंत्री विशेश्वर टुडु 39 लाख कोटीर बजेट घोषणा हेचे बजेट सबको लागि सुहाबा बगीर हेचे रेल रास्ता पाइन बगीर सबु विभाग उपरे फोकस करा जाइचे नुआ आर पुरना प्रकल्प के गुरुत्व दिया जाइचे एनएचएआई ने नुआ रास्ता नै किना योजना रहिचे अंगनवाड़ी कर्मी आर स्वास्थ्य के गुरुत्व दिया जाइचे आज प्रेसमिट विशेषकर जो केन्द्र रे जो आमर बजेट उपस्थापन कराला जदिओ पूर्णांग एना तार अधिवेशन पुणी मार्च 12 हेब एवं विभिन्न दल को लेकर जो चर्चा हेब एवं चर्चा रे तांकर विषय रखिबे एवं तापरे से पूर्णांग हेब आज जेहेतु गोटे आमर उपस्थापन होती से विषय को लेकर विभिन्न दिगरे जो जो केते कौन आम प्रोजेक्ट कौ डिपार्टमेंट रखाला एवं विशेष करी मु जो दुई तीन टा विषय कहली मोर विभाग रो विषय कहली रेलवे जमी सर्वाधिक 10,000 कोटी टंका दिया दिखाई ये सब विषय भी आम ओडावासी जाणी दरकार समलपुर बीजेडी गोष्ठी कंदल पदाने पड़ला बड़ बड़ नेता मानक अनदेखा आर दल विरोधी को दायित्व दि जाऊे जहाँके नहींकना राजनैतिक महल ने बेस चर्चा हो दलर पुर्खा नेता मानक पंचायत निर्वाचन में अनदेखा कर अभियोग समलपुर पूर्वतन विधायिका राशेश्वरी पाणीग्राही पूर्वतन राज्यसभा सांसद प्रमिल बहिदार पूर्वतन जिला सभापति प्रमोद रथ पूर्वतन युव बिजेडी कार्यकारिणी सभापति संजीत महांती को दल अनदेखा करिथिबार सेमाने अभियोग करिछन निर्वाचन लागि संबलपुर के जिला बाहर हेवीवेट नेता आसिकिना प्रचार करुथिबार बेलके ये पुर्खा नेता नेत्री मानकु प्रचार ने देखबाके नै मिलबा इमानकर संगठन जिला ने भल थिबानु बहुत थर दल विजय हेइछे इ बच्छ निर्वाचन लागि इमानकु केनसी दायित्व भिल दिया नै जिबा जहाँके नहींकना पुर्खा नेता मानकर मन भितरे रिश्मी देखाजार संगे असंतोष जाहिर कर मुझे कह सत कथा रेड़ाखोल नाट्य दल जो संगठन अच्छी
ଆମର ନିଜସ୍ୱ ଚେଷ୍ଟାରେ ଯାହା ହେଇପାରୁଛି ଆମେ ଦଳ ପାଇଁ ଆଜି ବି କରୁଛୁ, ଆଜି ବି ମୁଁ ବୁଝୁଛି, ଆଜି ବି ସବୁଆଡ଼େ କାଲି ବି ଯାଇଥିବି, ସବୁଦିନ ବି ଯାଉଛି, ପ୍ରଚାର ଚାଲିବ। କିନ୍ତୁ ଦଳୀୟ ନିଷ୍ପତ୍ତି ଯେ କାହାକୁ ଦାୟିତ୍ୱରେ ଦେବେ, କିଏ କିଏ କେଉଁ ପଞ୍ଚାୟତ କିମ୍ବା କେଉଁ ଜୋନ୍ ଦାୟିତ୍ୱରେ ନେବ, ସେଇଟା ଦଳ ଉପରେ ନିର୍ଭର କରେ। ଆଉ ମୁଁ ଭାବୁଛି ଦୁଇ ଦୁଇଟା ବରିଷ୍ଠ ମନ୍ତ୍ରୀ ନିର୍ବାଚନ ଦାୟିତ୍ୱରେ ଏଇଠି ଅଛନ୍ତି, ଆମର ସାଂଗଠନିକ ସମ୍ପାଦକ ପ୍ରଣବ ଦାସ ମହୋଦୟ ସେ ବି ଆସିଥିଲେ, ନିର୍ବାଚନ ସମୀକ୍ଷା ସେ ବି କରୁଛନ୍ତି, ବିଧାୟକ ଦୁଇ ଦୁଇଟା ଅଛନ୍ତି, ନିଶ୍ଚିତ ଭାବେ ଭଲ କରିବ ଦଳ। ଏଇଟା ହେଉଛି ସମ୍ବଲପୁର ବିଜେଡ଼ିର ଟ୍ରାକ୍ ରେକର୍ଡ଼। ଏ ପ୍ରତି ନିର୍ବାଚନରେ କିଛି ନେତାଙ୍କୁ ଅବହେଳା କରାଯିବ, ତାଙ୍କୁ ଅଣଦେଖା କରାଯିବ, ତାଙ୍କ ପରାମର୍ଶ ନିଆଯିବନି, ଏବଂ ତାଙ୍କୁ ନିର୍ବାଚନ ଠାରୁ କିପରି ଗୋଟେ ବିଧିବଦ୍ଧ ଭାବରେ ଦୂରେଇ ରଖାଯିବ, ଏଇଟା ବିଜେଡ଼ିର ଟ୍ରାକ୍ ରେକର୍ଡ଼। ଏ ହେବ ବୋଲି ନହେବ ବୋଲି କହିହେବନି, କାରଣ ଚାରିଜଣ ଯାକ ହେଭିୱେଟ୍ ଲିଡ଼ର, ଜଣେ ପୂର୍ବତନ ବିଧାୟିକା, ଜଣେ ପୂର୍ବତନ ଜିଲ୍ଲା ସଭାପତି ସଞ୍ଜିତ ମହାନ୍ତି ମଧ୍ୟ ଜଣେ ଯୁବ ନେତା, ରାଜ୍ୟସ୍ତରର ସେ ଜଣେ ଅଫିସ ବିୟରର, ତାଙ୍କୁ ବାଦ ଦେଇକରି ନିର୍ବାଚନ ଲଢ଼ିଲେ ନିଶ୍ଚୟ ଦଳର କ୍ଷତି ହେବ, ଏଥିରେ କିଛି ସନ୍ଦେହ ନାହିଁ। ଆଇବା ମାର୍ଚ୍ଚ ମାସେ ହେବାକେ ଥିବାର ପ୍ଲସ୍ ଥ୍ରୀ ପାଞ୍ଚ ନମ୍ବର ସେମିଷ୍ଟାର ଅଫ୍ଲାଇନ୍ ପରୀକ୍ଷାକେ ଛାତ୍ରଛାତ୍ରୀଙ୍କର ବିରୋଧ। ଦୁଇ ବଛର ହେଲା ଭଲ ହିସାବେ ପାଠପଢ଼ା ନେଇ ହେବାର, ଇ ବଛର ଛଅ ମାସର ପାଠପଢ଼ା ଖାଲି ହେଇଛେ, ସେଥିଲାଗି ଫେର ଅନ୍ଲାଇନ୍ରେ ପାଠ କିଏ ପଢ଼ିଛେ ତ କିଏ ନାଇଁ, ତ ଆମେ କେନ୍ତା ଅଫ୍ଲାଇନ୍ରେ ପରୀକ୍ଷା ଦେମୁ ବୋଲିକିନା ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଛନ୍। ଇ ନେଇକି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେବାର ସାଙ୍ଗେ ଆସିଥିବା ଛାତ୍ରଛାତ୍ରୀମାନେ କହିଛନ୍, ଆମେ ଅଫ୍ଲାଇନ୍ରେ ପରୀକ୍ଷା ନାଇଁ ଦେଉ, ଆଇବା ଅଫ୍ଲାଇନ୍ ପରୀକ୍ଷାକେ ବାତିଲ ନାଇଁ କଲେ ଆନ୍ଦୋଳନ କରାଯିବା ବୋଲିକିନା ସେମାନେ ଚେତାବନୀ ଦେଇଛନ୍। ଡିସେମ୍ବର ଷ୍ଟାର୍ଟ ହେଲା, କିନ୍ତୁ ଜାନୁଆରୀରେ ଫେର ଲକ୍ଡାଉନ୍ କଲେ ସରକାର, ତାପରେ ଲକ୍ଡାଉନ୍ ଫଳରେ କାଁ ହେଲା ଅନ୍ଲାଇନ୍ ଏକ୍ଜାମ୍ ଅନ୍ଲାଇନ୍ ଅନ୍ଲାଇନ୍ ମାଧ୍ୟମରେ ପଢ଼ାଇବା ବି କହିଲେ, ତ କେତେ ଜାଗାରେ ନେଟୱାର୍କ ପାଉଛ, କେତେ ଜାଗାରେ ନେଇ ପାର୍ବାର, ତ କେତେ ପିଲା ଲଗ୍ଇନ୍ ହେଇପାରୁଛନ୍, କେତେ ପିଲା ଲଗ୍ଇନ୍ ନେଇ ହେଇପାର୍ବାର, ତ ଅନ୍ଲାଇନ୍ ମାଧ୍ୟମରେ ପିଲା ସକ୍ଷମ ଭାବେ ଠିକ୍ ଭାବେ ପଢ଼ିନି ପାରେ, ମାତ୍ର ଦୁଇ ମାସର କୋର୍ସ ପଢ଼ା ହେଇଛି, ଯଦି ଛଅ ମାସର କୋର୍ସକୁ ଆମେ ଦୁଇ ମାସ କରି ପରୀକ୍ଷା ଦେମୁ ପଢ଼ିକରି, ତ କେନ ହିସାବରେ ଆମେ ପରୀକ୍ଷା ଦେମୁ, ସେଥିଲାଗି ଆମେ ଚାହୁଁଛୁ କି ଅନ୍ଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଉ। ଆର୍ ଆଜି ଆମେ କଲେକ୍ଟରଙ୍କୁ ଗୋଟେ ସ୍ମାରକପତ୍ର ଦେବା ପାଇଁ ଆସିଥିଲୁ, କଲେକ୍ଟର ମ୍ୟାଡ଼ାମ୍ ନାଇଁ ନା ଆଜି, ସେ ତାଙ୍କର ହାଫ୍ ଡେ ଆଜି ବୋଲି କହିଛନ୍, ତ ଆମକୁ କହିଲେ କି ରେଷ୍ଟ ଡେ ନେଇ ହେଇପାରେ ବୋଲି, ତ ଆମେ ଚାହୁଁଛୁ କି ଆମେ ଆଜି ଯେମିତି କୋଭିଡ଼ ରୁଲ୍ ମାନିକି ଆସିଛୁ, ସମସ୍ତେ କୋଭିଡ଼ ରୁଲ୍ ମାନିଛୁ, ତ ସରକାର ବି କୋଭିଡ଼ ରୁଲ୍କୁ ମାନୁ, ଆଉ ବ୍ଲାଣ୍ଡ ମୋଡ଼୍ରେ ଏକ୍ଜାମ୍ କରୁନ୍, ଅନ୍ଲାଇନ୍ ମୋଡ଼୍ରେ ଏକ୍ଜାମ୍ ହଉ, ଏଇଟା ଆମର ଦାବି, ସରକାରକୁ ଆମେ ଚେତାବନୀ ଦେଇଛୁ। ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ତହସିଲ କାର୍ଯ୍ୟାଳୟ ପାଖେ ଟିଚ୍ଫଣ୍ଡ କମ୍ପାନୀ କ୍ଷତିଗ୍ରସ୍ତ ଲୋକମାନେ ବିକ୍ଷୋଭ କରିଛନ୍। ବହୁତ ବର୍ଷ ତଳେ ଭିନ୍ ଭିନ୍ ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା ଏମାନେ ଠକେଇ ଶିକାର ହୋଇଥିଲେ। କ୍ଷତିଗ୍ରସ୍ତ ଜମାକାରୀମାନେ ଟଙ୍କା ଫେରି ପାଇବା ଲାଗି ଆଜି ତହସିଲ କାର୍ଯ୍ୟାଳୟ ଆଗେ ବିକ୍ଷୋଭ କରିବାର ଦେଖିବାକୁ ମିଳିଥିଲା। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରାବା ନେଇକିନା ତିନି ବଛର ତଳେ ରାଜ୍ୟ ସରକାର କର୍ପସ୍ ଫଣ୍ଡ ଜରିଆରେ 300 କୋଟି ଟଙ୍କା ମଞ୍ଜୁର କରିଥିଲେ। 50 ଲକ୍ଷ ଜମାକାରୀ ରହିଥିବା ବେଳକେ ମାତ୍ର 2 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରାଯାଇଛେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆୟତ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତାଙ୍କର ଜମା ଟଙ୍କା ନେଇ ମିଳିପାରିଲା। ବହୁତ କମ୍ପାନୀ ଜାଗାରେ ପଇସା ରଖିଲୁ, ସରକାର କମ୍ପାନୀ ଗୁଡ଼ାକ ଖୋଲିଲେ ଏବଂ ଆମର ପବ୍ଲିକ୍ ଠାରୁ ସମସ୍ତ ଜମାକାରୀଙ୍କ ଠାରୁ ପଇସା ଜମା ନେଲେ, ତାପରେ କମ୍ପାନୀ ବନ୍ଦ କରିଦେଲେ। ଏବେ ସରକାର 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ରଖିଛନ୍ତି, ଫେରେଇବୁ ବୋଲି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାହାରି ପଇସା ଫେରା ହେଇନି। ସେଥିପାଇଁ ଆମେ ଏଇଟା ଆଜି 317 ବ୍ଲକ୍ ପୁରା ଓଡ଼ିଶାରେ ଆମେ ଆନ୍ଦୋଳନ କରୁଛୁ। ପବ୍ଲିକ୍ ଆସିକି ଆମକୁ ହୋ ହାଲ୍ଲା କରୁଛନ୍ତି, ଆମେ ତ ସବୁ ଟଙ୍କା ଜମା କରିଛୁ, କିନ୍ତୁ ଆମକୁ ଏବେ ଯାଏ ଆମର ଟଙ୍କା ଜମାଟା ପୁରିଯାଇଛି, 6-7 ବର୍ଷ ହୋଇଗଲାଣି, ଆଉ କିଛି ସରକାର ଆମର ଦୁଃଖ ବୁଝୁନାହାନ୍ତି। ଏଇଥିପାଇଁ ଆଜି ଆମେ ଏଇ ତହସିଲ କୋର୍ଟରେ ହଙ୍ଗାମା କରୁଛୁ, ଯଦି ଆମର ଦାବି ପୂରଣ କରିବେ ନାହିଁ ତେବେ ଆମେ କଲେକ୍ଟର ଅଫିସକୁ ବି ଯିବୁ, ଆଉ ବ୍ଲକକୁ ବି ଘେରାଉ କରିବୁ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବାଗପୁର ପାଖେ ଫେର ଗୋଟେ ଦନ୍ତା ହାତୀର ମଲା ଦେଇ ଉଦ୍ଧାର କରାଯାଇଛି। ଆଜି ସକାଳୁ କିଛି ଲୋକ ହାତୀ ମରି ପଡ଼ିଥିବାର ଦେଖିବାକେ ପାଇକିନା ଜଙ୍ଗଲ ବିଭାଗକେ ଫୋନ୍ କରିଥିଲେ। ଏବେ ଘଟଣା ଜାଗାରେ ଜଙ୍ଗଲ ବିଭାଗ କର୍ମଚାରୀ ପହଞ୍ଚିଥିବାର ବେଳକେ ଛାନ୍ବିନ୍ ପରେ ହାତୀ ମୃତ୍ୟୁର କାରଣ ଜଣାପଡ଼ବା ବୋଲିକିନା ସୂଚନା ଦେଇଛନ୍। ଗଲା ଡେର ରାତିନେ ହାତୀମାନଙ୍କର ଗୋଷ୍ଠୀନେ ନିଜ ନିଜର ଭିତରେ ଜୋରସେ ରଡ଼ବାର ସାଙ୍ଗେ ଲଢ଼େଇ ହେବାର ଅର୍ ତାର ଲାଗି ହାତୀର ମୃତ୍ୟୁ ହେଇଥାଇପାରେ ବୋଲିକିନା ଅନୁମାନ କରାଯାଉଛି। ଗଲା 10 ତାରିଖ ଦିନ ସେ ଅଞ୍ଚଳରେ ବିଦ୍ୟୁତ ତାର ଲାଗିକିନା ଗୋଟେ ମାଈ ହାତୀର ମୃତ୍ୟୁ ହୋଇଥିଲା। ଆଜି ଗୋଟେ ହାତୀର ମୃତ୍ୟୁ ହେବା ସ୍ଥାନୀୟ ଲୋକ ଆଉ ବନ ବିଭାଗର ଚିନ୍ତାର କାରଣ ପାଲଟିଛେ। ଘଟଣା ଜାଗାରେ ବନ ବିଭାଗର ଅଧିକାରୀମାନେ ପହଞ୍ଚିକିନା ମୃତ୍ୟୁର କାରଣ ଖୋଜୁଥିବାର ଜଣାପଡ଼ିଛି।
सुंदरगढ़ जिला लाठिकटा ब्लॉक आदिवासी अंचल ने स्वास्थ्य सेवार विकल चित्र हप्ताके मात्र दुई दिन न जने डाक्तर ने चलीचे बिरकेरा गोष्ठी स्वास्थ्य केन्द्र बाकी दिन आसबानी बहुत डाक्तर मात्र मासे कि दि मासके थरे आसिकिना एटेंडेंस रे साइन करिकिना दरमा नेउचन हॉस्पिटल इंचार्ज आसुन देखमा रिपोर्ट डाक्तरखाना ने डाक्तर कर देखा नाइन किंतु मास पुरले पॉकेट हेउचे गरम फील्ड ड्यूटी बाहना करिकि डाक्तर बाबूंकर मौज बापांकर गाड़ी के भी हॉस्पिटल कामे भड़ाने लगेचन भल करी देखुन इ बिरकेरा गोष्ठी स्वास्थ्य केन्द्र एटेंडेंस रजिस्टर के गुटे दिन भी हॉस्पिटल नहीं आसी गोष्ठी स्वास्थ्य केन्द्र इंचार्ज डाक्तर एसआर सामल किंतु मास पुरले सरकारी पांठि नु खाता के दरमा जाउचे लाख लाख टंका सबुदिन फील्ड ड्यूटी बाहना करी मौज मसलिस करुचन डाक्तर बाबू इयाडे डेपुटेशन ने हप्ता के मात्र दुई दिन आसिकिना रोगी सेवा करुचन जने डाक्तर सियाडे आर दुई जन डाक्तर भी हप्ता के आसुचन मात्र केतेटा दिन खाली एतके नाई से फर्जरी करी निजर बापांक ना ने थिबार गाड़ी के हॉस्पिटल थी भड़ाने लगेचन किंतु प्राय समय गाड़ी के निजर कामे व्यवहार करुचन भड़ा बाबद के नेउचन मासके हजार हजार टंका ଆମର ଡକ୍ଟର ସାମଲ ଅଛନ୍ତି ସ୍ମୃତି ରଞ୍ଜନ ସାମଲ ସାର୍ ସେ ଅଛନ୍ତି ଆଜି ସେ ଫିଲ୍ଡ ଯାଇଥିବେ ତାଙ୍କର କାହିଁକିନା ଫିଲ୍ଡ ଡ୍ୟୁଟି ଥାଏ ଆଉ ଆଜି ତ ଆସିବାର ଥିଲା ବୋଧେ ଫିଲ୍ଡ ଯାଇଥିବେ ସାର୍ ମୁଁ ଦେଖୁଛୁ ଯେ ମାସ ମାସ ଧରି ବି ତାଙ୍କ ରେଜିଷ୍ଟର ଆଟେଣ୍ଡାନ୍ସ ରେଜିଷ୍ଟର ତାଙ୍କର ଖାଲି ଅଛି କିଛି ଜାଣିଛନ୍ତି ସେଇଟା ମୁଁ ନା ତା ବିଷୟରେ କିଛି କହିପାରିବି ନା ଆଜ୍ଞା ଜଣେ ଡକ୍ଟର ପ୍ରତ୍ୟେକ ଦିନ ସାଇନ୍ କରିବା କଥା କି ନୁହଁ ସାଇନ୍ ତ କରିବା କଥା କରିବା କଥା କିନ୍ତୁ କରୁନାହାନ୍ତି ସେ ମଝିରେ ଫିଲ୍ଡ ଯାଉଛନ୍ତି ସେ ପାଇଁ ଆସିପାରୁନାହାନ୍ତି ଏପଟେ ଆସିଲେ ସେ ଯେଉଁଦିନ ବି ଆସନ୍ତି କିମ୍ବା ଆସନ୍ତି ଏକାଥରେ ଆସିକି ସାଇନ୍ କରନ୍ତି ତ ମୁଁ ତ ଦେଖିନି ଆଟେଣ୍ଡାନ୍ସ ତାଙ୍କର ସେପଟେ ଅଲଗା ରହୁଛି ଅଲଗା ରହୁଛି ଭଲ ସ୍ୱାସ୍ଥ୍ୟ ସେବା କି ନେଇକିନା ଡିମ୍ଡିମା ପିଟୁଛନ୍ ରାଜ୍ୟ ସରକାର କିନ୍ତୁ ଆଦିବାସୀ ଇଲାକା ବିରକେରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ଇଟାର ଅଲଗା ଚିତ୍ର ଦେଖବାକେ ମିଳିଛି ଇନ କେନ୍ସି ଗାଇନିଂ ସ୍ପେସିଆଲିଷ୍ଟ ନେଇଥିବାର ବେଲ୍କେ ଗର୍ଭବତୀ ମହିଳାଙ୍କୁ ଆଉଟଡୋର୍ନେ ବସୁଥିବା ଡାକ୍ତରମାନେ ଦେଖୁଛନ୍ ସିଆଡ଼େ ଡିଏମ୍ଏଫ୍ ଫଣ୍ଡରୁ ନିଯୁକ୍ତି ପାଇଥିବା ଡାକ୍ତରମାନେ ବି ଆସୁନାଇଥିବାର ବେଲ୍କେ ଘରେ ବସି ବସି ଦରମା ପାଉଥିବାର ସେନ ଲୁକ୍ମାନେ ଅଭିଯୋଗ କରିଛନ୍ ଗର୍ଭବତୀ ମହିଳାକୁ ପହାଣ ଡକ୍ଟର ସାର୍ ଦେଖିବେ ପହାଣ ସାର୍ ତ ଆପଣଙ୍କର ସେ ରହିଲେ ଆଉଟଡୋର୍ ଦେଖିଲେ ସେ MBBS ହେଇଗଲେ ଏଠି ଗାଇନିଂ ଡକ୍ଟର ଅଛନ୍ତି ଗାଇନିଂ ଡକ୍ଟର ନାହିଁ ସାର୍ କିଏ ଦେଖୁଛନ୍ତି ତ ଡକ୍ଟର ବସିଲେ ସେ ଡକ୍ଟର ସାର୍ମାନଙ୍କୁ କହିକି ଆମେ ଦେଖାଉଛୁ ନହେଲେ ନହେଲେ ଆର୍ଜେସି ନେଇକି ଯାଉଛୁ କେବେ ବି ସାର୍ ମଝି ମଝିରେ ଆସୁଛନ୍ତି କେଉଁ ଦିନ ଆସୁଛନ୍ତି ଇଦ୍ର ଚାନ୍ଦ କହନ୍ତି ସେଇଭଳିଆ ଆସୁଛନ୍ତି ସେଇଭଳିଆ ପଢ଼େଇ ହିଁ ଯାଉଛନ୍ତି ସେ ଆମ ପବ୍ଲିକ ମାନଙ୍କଠୁ ଯେଉଁ ପଇସା ଆମେ ସରକାରକୁ ପଠାଉଛୁ ସରକାର ନେଇକି ଯାଉଛନ୍ତି ଯେଉଁ ଟ୍ୟାକ୍ସଟା ସେ ଟ୍ୟାକ୍ସକୁ ଆମ ସେବା ପାଇଁ ହିଁ ଦିଆହେଉଛି କିନ୍ତୁ ଆମ ପଇସାକୁ ନେଇକି ମସ୍ତ ଖାଇ ପିଇକି ଭଲ କି ରହୁଛନ୍ତି ସେମାନେ ଆମର ସେବା ଏଠି ଶୂନ୍ୟ ହେଇକି ରହିଛି ରୋଗୀଙ୍କର ଜୀବନ ସଙ୍ଗେ ଇନ ଖେଲ ଚାଲିଛି ନିଜର କର୍ତ୍ତବ୍ୟ ନେ ସାଙ୍ଘାତିକ ଅବହେଳା କରୁଛନ୍ ଇନ ନିଯୁକ୍ତି ପାଇଥିବା ଡାକ୍ତରମାନେ କାହିଁ ଯେ ନିଆ ନେଇଛି ବାର୍ କେନ୍ସି ଆକ୍ସନ୍ ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ରବି ଦାସଙ୍କ ସାଙ୍ଗେ ଅମ୍ୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ କଳାହାଣ୍ଡିନେ ଫେର୍ ମାଓ ପୋଷ୍ଟର ନିର୍ବାଚନ ବର୍ଜନ କରିବା ଲାଗି ନକ୍ସଲଙ୍କର ଆହ୍ୱାନ ପୋଷ୍ଟର ମାରିକିନା ଭୋଟ୍ ନାଇଁ ଦେବାକେ ମାଓବାଦୀମାନେ ଉଦ୍ୟମ କରିଛନ୍ ଭବାନୀପୁର ଆର୍ ଲକ୍ଷ୍ମୀପୁର ଅଞ୍ଚଳରେ ଆଜି ସକାଳୁ ମାଓ ପୋଷ୍ଟର ଦେଖିବାକୁ ମିଳିଥିଲା ସିପିଆଇ ମାଓବାଦୀ ଆଡ଼ୁ ଇ ପୋଷ୍ଟର ମରାଯାଇଥିବାର କୁହାଯାଉଛି ପଞ୍ଚାୟତ ନିର୍ବାଚନକେ ଭୋଟ୍ ନାଇଁ ଦେବା ଲାଗି ମାଓବାଦୀମାନେ ସେନ ଲୁକ୍ମାନଙ୍କୁ କହିଛନ୍ ଗଲା 5 ତାରିଖ ଦିନ ବି କଳାହାଣ୍ଡି ମୋହନଗିରି ଅଞ୍ଚଳରେ ମାଓବାଦୀମାନେ ପୋଷ୍ଟର ମାରିକିନା ଭୋଟ୍ ନାଇଁ ଦେବାକେ ଆହ୍ୱାନ କରିଥିଲେ ସେ ଖବର ସଂଗ୍ରହ କରିବା ଲାଗି ଯାଇକିନା ରୋହିତ ବିଶ୍ୱନାଥ ଜଣେ ସାମ୍ବାଦିକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଶିକାର ହୋଇକିନା ମୃତ୍ୟୁବରଣ କରିଥିଲେ ଆଇଜ୍ ଫେର୍ ଭବାନୀପାଟଣା ସହରରୁ ମାତ୍ର 5-7 କିଲୋମିଟର ଦୂରେ ପୋଷ୍ଟରକେ ନେଇକିନା ଚର୍ଚ୍ଚା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଖତକୁର ବାହାଲ ଗାଁରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକେ ଆଖାକରେ ରଖିକିନା ସୁନ୍ଦରଗଡ଼ ପୁଲିସ ଆଡ଼ୁ ଗୋଟିଏ ମକ୍ଡ୍ରିଲ୍ର ଆୟୋଜନ କରାଯାଇଥିଲା ସୁନ୍ଦରଗଡ଼ ଏସ୍ପିଙ୍କର ଉପସ୍ଥିତି ନେଇ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଅଭିନୟ ମାଧ୍ୟମରେ ପୁଲିସ ସୁରକ୍ଷା ରଣକୌଶଳ ପ୍ରଦର୍ଶନ କରିଥିଲା
ଏଇ ସୁନ୍ଦରଗଡ଼ ଏସ୍ପି କହିଥିଲେ ଆଇବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକେ ଆୟକାଗ୍ରେ ରଖିକିନା ସେନର୍ ଲୁକ୍ମାନଙ୍କୁ ସଚେତନ କରିବା ଲାଗି ଏଇ କାର୍ଯ୍ୟକ୍ରମ କରାଯାଇଛେ। ଆମର ସୁନ୍ଦରଗଡ଼ ପୋଲିସ ଡିଷ୍ଟ୍ରିକ୍ଟରେ ଟୋଟାଲ ଆମର 2000 ଉପର ଜାଗାରେ ଇଲେକ୍ସନ୍ସ ବୁଥରେ ଇଲେକ୍ସନ୍ସ ହେଉଛି। ସେଥିରୁ ଆମେ କିଛିଟା ଜାଗା ଆଇଡେଣ୍ଟିଫାଇ କରୁଛୁ ଯେଉଁଟାକି ସମ୍ବେଦନଶୀଲ ଅଛି, କିନ୍ତୁ ଆମେ କନଷ୍ଟାଣ୍ଟଲି ଲୋକମାନଙ୍କ ସହିତ କଣ୍ଟାକ୍ଟରେ ଅଛୁ ଆଣ୍ଡ ଆମେ ଆଶା କରୁଛୁ କି କୌଣସି ବ୍ୟକ୍ତିବିଶେଷ ଆଇନକୁ ନିଜ ହାତରେ ନେବେ ନାହିଁ, ଆମ ସହିତ କୋପରେଟ୍ କରିବେ ଆଉ ଗୋଟେ ବିନା ଭାଇଲେନ୍ସକେ ଇଲେକ୍ସନ୍ଟାକୁ ସକ୍ସେସଫୁଲି କଣ୍ଡକ୍ଟ କରିବା ପାଇଁ ଆମକୁ ସାହାଯ୍ୟ କରିବେ। ପରୀକ୍ଷା ଦେଲେ ସରପଞ୍ଚ ପ୍ରାର୍ଥୀ, ପଞ୍ଚାୟତ ନିର୍ବାଚନ ଆଗୁ ପ୍ରାର୍ଥୀମାନେ ମଇଦାନକେ ଓହ୍ଲେଇକିନା ପ୍ରଚାର କରୁଛନ୍। ଇଥର ଭୋଟର ନେଇଛନ୍ ପ୍ରାର୍ଥୀଙ୍କ ପରୀକ୍ଷା, 8 ଜଣ ପ୍ରାର୍ଥୀଙ୍କ ଲିଖିତ ପରୀକ୍ଷା କରିଛନ୍ ଗାଁ ଲୋକମାନେ। ସରପଞ୍ଚ ହେବାକେ ହେଲେ ଏଇ ପରୀକ୍ଷାନେ ପାସ୍ ହେବାକେ ପଡ଼୍ବା। ଏନ୍ତା ଘଟଣା ଘଟିଛେ ସୁନ୍ଦରଗଡ଼ କୁତ୍ରା ବ୍ଲକ ମାଲପୁଡ଼ା ଗାଁନେ। 8 ଜଣ ସରପଞ୍ଚ ପ୍ରାର୍ଥୀ ପରୀକ୍ଷା ଦେଇଛନ୍। ଆଗନୁ କରିଥିବାର 5ଟା ସେବାର ବିବରଣୀ, ପ୍ରାର୍ଥୀ ହେବାର କାରଣ, ଆପଣଙ୍କର ସ୍ୱପ୍ନର ପଞ୍ଚାୟତ କେନ୍ତା ହେବା ଦରକାର, ଏନ୍ତା 7ଟା ପ୍ରଶ୍ନର ଉତ୍ତର ଲେଖିକିନା ସମସ୍ତ ପ୍ରାର୍ଥୀଙ୍କ ପରୀକ୍ଷା ନେଇଛନ୍। 8 ଜଣ ପ୍ରାର୍ଥୀଙ୍କ ଭିତରେ 3 ଜଣ ପ୍ରାର୍ଥୀ ପାସ୍ ହେଇଛନ୍। ଏ 3 ଜଣଙ୍କୁ ଗାଁ ଲୋକମାନେ ଭୋଟ ଦେବେ ବୋଲିକିନା ସ୍ଥିର କରିଛନ୍। ନିଜ ନିଜର ପସନ୍ଦ ହିସାବରେ ଗାଁ ଲୋକମାନେ ଏଇ 3 ପ୍ରାର୍ଥୀଙ୍କ ଭିତରୁ ଜଣଙ୍କୁ ଭୋଟ ଦେବା ନେଇକିନା ନିଷ୍ପତ୍ତି ନେଇଛନ୍। ସିଆଡ଼େ ନୂଆପଡ଼ାନେ ବି ଜମୁଛେ ନିର୍ବାଚନ ପ୍ରଚାର। ନିଜର ଆଡ଼କେ ଭୋଟମାନଙ୍କେ ହାତାବାର ଲାଗି ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଘର ଘର ବୁଲିକିନା ଭୋଟ ମାଗୁଛନ୍। ନୂଆପଡ଼ା ଜିଲ୍ଲା 1 ନମ୍ବର ଜୋନ୍ର ବିଜେପି ପ୍ରାର୍ଥୀ ଜ୍ଞାନେଶ୍ୱର ମାଝୀ ମାରାଥନ ପ୍ରଚାର କରୁଛନ୍। ବିଜେପିର ବରିଷ୍ଠ ନେତାମାନଙ୍କ ସାଙ୍ଗେ ଗାଁ ଗାଁ ବୁଲିକିନା କେନ୍ଦ୍ରର ସବୁ ଯୋଜନା ବାବଦରେ ଲୋକମାନଙ୍କୁ ଜଣାଉଛନ୍ ଜ୍ଞାନେଶ୍ୱର। ମୁଇଁ ରାଜନୀତିରେ ଆବା ଆଗରୁ ନିଶ୍ଚିତ ରୂପରେ ଭାବିଛେଁ, ମୁଇଁ ଜଣେ ଯୁବକ ପିଲାଏ ଆର୍ ଇ ଅଞ୍ଚଳର ବିକାଶ ଯେନ୍ ହିସାବରେ ହେବାର କଥା ବିକାଶ ନେଇ ହେଇପାରବାର। ମୁଇଁ ଜଣେ ଚାଷୀ ପିଲାଏ, ଚାଷୀର ଯଦି କଥା କହିବେ ଠିକ୍ ଟାଇମ୍ରେ ତାକେ ବିହନ ନେଇ ମିଲ୍ବାର୍, ଠିକ୍ ଟାଇମ୍ରେ ତାକେ ସାର ନେଇ ମିଲ୍ବାର୍, ଡୁପ୍ଲିକେଟ୍ ସାରକେ 300 ଟଙ୍କାର ଜିନିଷ୍କେ ଆଜି ଚାଷୀ 1000-1200 ଟଙ୍କାରେ କିଣୁଛେ, ଯେତେବେଳେ ଧାନ ବିକ୍ରି କରୁଛେ ନିଶ୍ଚିତ ରୂପରେ ଆପଣମାନେ ଜାଣିଥିବେ ମଣ୍ଡିରେ ଯେନ୍ ଦୁର୍ଦ୍ଦଶାରେ ବିକୁଛେ, କଟନୀ ଛଟନୀ ବ୍ୟବସ୍ଥାରେ 5-8 କେଜି 10 କେଜି ଇ ହିସାବରେ କାଟିକରି ଯେନ୍ ଚାଷୀକେ ଶୋଷଣ କରାଯାଉଛେ, ଇଟାର ଅନ୍ୟା ବିରୋଧରେ ମୁଇଁ ଲଢ଼୍ମି। ଆଉ ବି ବହୁତ କଥା ଅଛେ, ରୋଡ଼ ରାସ୍ତାର କଥା ଅଛେ, ପିଇବାର ପାଣିର କଥା ଅଛେ, ଗାଧବାର ଲାଗି ବନ୍ଧର କଥା ଅଛେ, ରୋଡ଼ ରାସ୍ତାର କଥା ଅଛେ, ବହୁତ କଥା ଅଛେ। ଆରୁ ଇ ମୁଦ୍ଦାକେ ନେଇକରି ମୁଇଁ ଲୋକର ସାମ୍ନାକେ ଯାଉଛେଁ। ଆରୁ ଦେଖନ୍, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକେ 1 ନମ୍ବର ଜୁନ୍ରେ ଲୋକ ଆଶୀର୍ବାଦ କରିସାରିଲେ ନା, ଫଲାଫଲ ବାକି ଖାଲି ବାହାରିବାର ଅଛେ। ଆଉ ନିଶ୍ଚିତ ରୂପରେ ଆମେ ବହୁତ ଭୋଟ ମାର୍ଜିନ୍ରେ ବିଜୟ ହାସିଲ କର୍ମା। ସିଆଡ଼େ କୁଚିଣ୍ଡାନେ ବି ନିର୍ବାଚନ ଯେତ୍କି ପାକି ଆଉଛେ, ରାଜନୈତିକ ଦଳ ପ୍ରଚାର ସେତ୍କି ବଢ଼୍ବାକେ ଲାଗୁଛେ। ଦଳର ହେଭିୱେଟ୍ ନେତାମାନେ ନିଜର ପ୍ରାର୍ଥୀଙ୍କ ଲାଗି ଘର ଘର ବୁଲିକିନା ଭୋଟ ମାଗୁଛନ୍। ଆଜି ପୂର୍ବତନ ପିସିସି ସଭାପତି ସାଂସଦ ଶରଦ ପଟ୍ଟନାୟକ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଆସିଥିଲେ। ଇଏ ଅପସନ୍ରେ ଜମନକିରା ବ୍ଲକର ଭୋଜପୁରନେ ଗୋଟେ ସଭା କରିବା ସାଙ୍ଗେ କୁଚିଣ୍ଡା ଉପଖଣ୍ଡୀୟ ମହାକୁମାନେ ଗୋଟେ ମିଶ୍ରଣ ପର୍ବର ଆୟୋଜନ ହୋଇଥିଲା। ନିର୍ବାଚନ ପାକ୍ୟ ଆସୁଥିବାର ବେଳକେ ଭୋଟରଙ୍କୁ ମନାବା ଲାଗି ଲାଗି ପଡ଼ିଛନ୍ ପ୍ରାର୍ଥୀମାନେ। ଭୋଟ ହାସଲ କରିବା ଲାଗି ଭିନ୍ ଭିନ୍ ଉପାୟନେ କରୁଛନ୍ ପ୍ରଚାର। ଏନ୍ତା ଗୋଟେ ନିଆରା ପ୍ରଚାର ଦେଖ୍ବାକେ ମିଳିଛେ ବଲାଙ୍ଗୀର ପାଟନାଗଡ଼ ବ୍ଲକ ବହସା ପଞ୍ଚାୟତନେ। ଭୋଟରକେ ଆକୃଷ୍ଟ କରିବା ଲାଗି କେଟଲି ଧରିକିନା ଲୋକଙ୍କୁ ଚା ପିଉଛନ୍ ସମିତି ସଭ୍ୟ ପ୍ରାର୍ଥୀ ଛନ୍ଦାଚରଣ ସାହୁ। ଛନ୍ଦାଚରଣଙ୍କୁ କେଟଲି ଚିହ୍ନ ମିଳିଥିବାର ବେଳକେ ଏନ୍ତା ଅଭିନବ ଉପାୟନେ ଲୋକଙ୍କର ମନ କିଣିବାକେ ଚେଷ୍ଟା କରୁଛନ୍। କେଟଲି ଚିହ୍ନରେ ସମିତି ସଭ୍ୟ ପାଇଁ ଉଠିଛେ। ଆପଣ ଜିତିଲେ କାଣା କରିବେ? ପହିଲା ତ ମୁଇଁ ଯେତେ ମାନେ ବୁଢ଼ା ବୁଢ଼ୀ ଅଛନ୍ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ଲାଗି ମୁଇଁ ପହିଲା ଷ୍ଟେପ୍ ନେମି। ତାପରେ ଦୁଇରେ ହେଲା ଆମର ଗାଁର ପାଣି ସମସ୍ୟା, ତାପରେ ଦୁଇରେ ରାସ୍ତାଘାଟର ଟିକେ ପରିମଳ ଏଇଟା ସ୍ୱଚ୍ଛତା ରଖ୍ବା ଲାଗି ମୁଇଁ ଚେଷ୍ଟା କର୍ମି ଆରୁ ଆଗ୍କେ ଲୋକଙ୍କର ସେବା କର୍ବା ଲାଗି ମୁଇଁ ଆଗ୍କେ ବଢ଼୍ମି। ମରଣ ଯନ୍ତା ପାଲଟିଛେ ଭବାନୀପାଟଣା ଲାଞ୍ଜିଗଡ଼ 6 ନମ୍ବର ରାଜପଥର ଛତିଗୁଡ଼ାନୁ କିଡ଼ିଙ୍ଗ ଯିବାର ରାସ୍ତା। ବଡ଼ ବଡ଼ ଗାତ ସଙ୍ଗେ ଖାଲଖମାନେ ଭର୍ତ୍ତି ହୋଇଥିବାର ବେଳକେ ସବୁଦିନ ଦୁର୍ଘଟଣାନେ କିଛି ନା କିଛି ଲୋକଙ୍କର ଜୀବନ ଯାଉଛେ। ଆର୍ ସବୁ ଜାଣିକି ପ୍ରଶାସନ ଚୁପ୍ ବସିଥିବାର ଅଭିଯୋଗ କରୁଛନ୍ ଲୋକମାନେ। ଦେଖମା ଏ ରିପୋର୍ଟ। ମରଣ ଯନ୍ତା ପାଲଟିଛେ ରାଜ୍ୟ ରାଜପଥ, 11 କିଲୋମିଟର ରାସ୍ତାର ଅବସ୍ଥା ବେହାଲ।
ঘটুছে দুর্ঘটনা যাওছে জীবন আর দেখনা হারি সাজিছে বিভাগ ইটা হচ্ছে ভবানীপাটনা লাঞ্জিগড় ছ নম্বর রাজ্য রাজপথ ছতিগুড়া নু কিড়িঙ্গ যাবার রাস্তা বড় বড় গাছ সঙ্গে খাল খমানে ভর্তি ই রাস্তানে গাড়ি চলালে দুড়ি খেলা বাগি লাগসি দিনকে শহ শহ ট্রক যাওতবার বেলকে ই রোড নে বহুটে দুর্ঘটনা হেউতবার বি নজির রহিছে রাস্তা ঘাট দেখুন বার বার দুর্ঘটনা প্রত্যেক লোকর জীবন যাউছি কেনতা কর টিকে জলদি টি কাম করি করে দেলে সমস্ত সুবিধা পাই পারবে সমস্তঙ্কর যাত্রা ই সফল হবা সমস্তে হইরাণ হচ্ছেন দেখুন কার ধ্যান একা নাই ন কে মলে কেতে কে কানা হেলে কাতে খালি মলে হ অমকা লোকটা মরিগলা বলি করে একশন নেবে হ্যাঁ এনতা হেলা সেনতা হেলা খালি হাহাকার খালি প্রচার করবে হলে তার সদুক বলে ঠিক জিনিস কে নেই করি পারবার ঠিক জিনিস যদি করতে সড়ক যদি পুরা ঠিকঠাক রহতা অ্যাক্সিডেন্ট কাঁ যে হতা রাস্তা সমস্যা বাবদ নে বারবার অভিযোগ হেউছে হলে আয়স্তক রাস্তা মরামতি হেই নে পারবার যাহার লাগি সাধারণ লোক মানে বহুটে অসুবিধার সামনা করুছন জিলা প্রশাসন এ যাহা কি রাস্তা পাই কিছু গোটে ব্যবস্থা করু না রাস্তা যেতে চড়াইলে বি ট্রক ফ্রক যা আসুচি কিছু কিছু বি সমাধান নাই ইয়ার পাই যাহা বি অভিযোগ করিবা কি কিছু করিবারে কি শুনু না স্যার আই আসিবা রাস্তারে যাহা ট্রক মানে যেতে স্পিডে চলাচন্তি আসিবাকে বহুত কষ্ট লাগুচি কেন না যাহা ধুলি ধুলি উড়ুচি সেতরে আমি অ্যাক্সিডেন্ট হবার বহুত চান্স আছে কাকে না যাহা তো ট্রক মানে যেতে চড়াউচন্তি সই সইরে চাবি আনুচন্তি সেতবে আমাকে বহুত অসুবিধা হউচি কেবে হেবা রাস্তার উন্নতিকরণ কাই যে অভিযোগ পরে বি নাই হেবার মরামতি কাম আর কেতে দুর্ঘটনা হেলে বিভাগ ইটার উপরে ধ্যান দবা কলাহান্ডি জেলা লাঞ্জিগড় নু ভারত বিসিংক রিপোর্ট অর্গস নিউজ বড়ুচি বিঞ্ঝারপুর বিধায়িকা প্রমীলা মল্লিকর অড়ুয়া নির্বাচন প্রচার বেড়ে প্রমীলাঙ্কু পুনি থরে বিরোধ করা যাইছি দশরথপুর ব্লক রাহসই পঞ্চায়েতরে প্রমীলা মল্লিকঙ্কু বিরোধ করিছন্তি সাধারণ লোকে বিঞ্ঝারপুর বিধায়িকা প্রমীলা মল্লিকঙ্কু ঘেরিছন্তি গ্রামবাসী তা সহ প্রচার বেড়ে বিজেডি কর্মী ও সাধারণ লোকঙ্ক মধ্যরে উত্তেজনা দেখিবাকু মিলিছিলা যাহা এক বড় খবর আসি পৌঁছুচি বড়ুচি বিঞ্ঝারপুর বিধায়িকা প্রমীলা মল্লিকঙ্কু পাই অড়ুয়া নির্বাচন প্রচার বেড়ে প্রমীলাঙ্কু পুনি থরে বিরোধ করা যাইছি দশরথপুর ব্লক রাহসই পঞ্চায়েতরে প্রমীলা মল্লিকঙ্কু বিরোধ করিছন্তি সাধারণ লোকে বিঞ্ঝারপুর বিধায়িকা প্রমীলা মল্লিকঙ্কু ঘেরিথিলে গ্রামবাসী তাহস প্রচার বেড়ে বিজেডি কর্মী ও সাধারণ লোকঙ্ক ভিতরে উত্তেজনা দেখিবাকু মিলিথিলা এবি এ বিষয়ে অধিক সূচনা পাই আমা যাজপুর প্রতিনিধি পরমেশ্বর বেউরিয়া আমা সহ জোড়ি হইছন্তি পরমেশ্বর কিছু দিন তলে গোটে খবর প্রসারণ হইতিরা প্রমীলা মল্লিক কহুতিলে ভোট দিও তারপরে যোজনার সবু লাভ মিলিব আজি সে গাঁ নিজ ভোট পাই প্রচার করিবাকু গলাবেলে গাঁ লোকমানে ঘেরিছন্তি কোন সেমানে কোন পাই ঘেরিথিলে দেখন্তু অনুরোধা গত কিছু দিন ধরি যে বিঞ্জারপুর বিধায়িকা রইছন্তি তথা বিজেডির মুখ্য সচেতিকা রইছন্তি তাঙ্ক পছ ছাড়ুনি গোটে প্রকার ভাবে আমি কইপরিবা যে যে প্রকার ভাবে সে গোটে কিছু দিন পূর্বরু যেপরি ভাবে সে কিছু দিন পূর্বরু যেতবে অলকুণ্ড পঞ্চায়েত কু যাইতিলে সেতবে সাধারণ লোকঙ্কু যোজনা উপরে নদেলে ভোট নদে বলে সে কইতিলে তারপরে তাঙ্ক বিবাদ ধীরে ধীরে বৃদ্ধি পাইতিলা এবং গত কালি মধ্য ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ବିଜେଡି ଦଳର କିଛି ଲୋକମାନେ ମଧ୍ୟ କଳା ପତାକା ପ୍ରଦର୍ଶନ କରିଥିଲେ ପୁନର୍ବାର ଆଜି ଦଶରଥପୁର ବ୍ଲକର ରାହାସୋଇ ପଞ୍ଚାୟତରେ ପ୍ରମିଳା ମଲ୍ଲିକ ଯେତେବେଳେ ପ୍ରାର୍ଥୀମାନଙ୍କ ସହିତ ଭୋଟରମାନଙ୍କ ପାଖକୁ ଯାଇଥିଲେ ଭୋଟରମାନେ ସିଧାସଳଖ ସେମାନଙ୍କୁ ବିରୋଧ କରିଥିଲେ ଏବଂ ତାଙ୍କୁ ମଧ୍ୟ ପୁରା ହିସାବ ମାଗିଥିଲେ ବର୍ତ୍ତମାନ ଯେଉଁ 22 ବର୍ଷର ଯେଉଁ ହିସାବ ପ୍ରମିଳାଙ୍କୁ ମଧ୍ୟ ସେମାନେ ମାଗିଥିଲେ ଯାହାଫଳରେ ସେ ଅଞ୍ଚଳରେ ଗୋଟେ ପ୍ରକାର ତିକ୍ତତା ଦେଖିବାକୁ ମିଳିଥିଲା ଯେଉଁ ବିଜେଡି କର୍ମୀମାନେ ପ୍ରଚାରରେ ଆସିଥିଲେ ସେମାନେ ମଧ୍ୟ ସାଧାରଣ ଲୋକଙ୍କ ସହିତ ଗୋଟେ ପ୍ରକାର ଭାବରେ ଝଗଡ଼ା ମଧ୍ୟ କରିଥିବାର ଦେଖିବାକୁ ମିଳିଥିଲା ତ ଗୋଟେ ପ୍ରକାର ସେ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଗୋଟେ ପ୍ରକାର ପ୍ରକାଶ ପାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗତ କିଛି ଦିନ ଧରିକି ଆମେ ଯଦି କହିପାରିବା ପ୍ରମିଳା ମଲ୍ଲିକଙ୍କ ପଛ ଛାଡ଼ୁନି ବିବାଦ କୋଉଠି କଳା ପତାକା ଦେଖାଯାଉଛି କୋଉଠି ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ତାଙ୍କୁ ବର୍ତ୍ତମାନ ସୋକଚ ମଗାଯାଇଛି ତ ଏମିତି ଅନେକ କାରଣରେ ଛନ୍ଦେଇ ପଡ଼ିଛନ୍ତି ପ୍ରମିଳା ତ ଏବେ ପୁନର୍ବାର ଯେଉଁ ଘଟଣାଟି ଘଟିଛି ରାହାସୋଇ ପଞ୍ଚାୟତରେ କୋଉଠି ନା କୋଉଠି ଆମେ କହିପାରିବା ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଅର୍ଥାତ୍ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ କୋଉଠି ନା କୋଉଠି ଶାସନକୁ ନେଇକି ଗୋଟେ ପ୍ରଶ୍ନ ଉଠିଲାଣି ଏବଂ ଲୋକମାନେ ମଧ୍ୟ ନିଜ ମତ ରଖିବା ପାଇଁ ଏବେ ଆଗେଇ ଆସିଲେଣି ଯେମିତି ଶୁଣୁଥିଲେ ବିଞ୍ଝାରପୁର ବିଧାୟିକା ପ୍ରମୀଳା ମଲ୍ଲିକଙ୍କ ପାଇଁ ଅଡ଼ୁଆ ବଢ଼ୁଛି ନିର୍ବାଚନ ପ୍ରଚାର ପାଇଁ ଯାଇଥିବା ବେଳେ ତାଙ୍କୁ ବିରୋଧ କରାଯାଇଥିଲା କିଛି ଦିନ ତଳେ ସେ ଯୋଜନା ଭୋଟ ଦେଲେ ଯାଇ ଯୋଜନାର ଲାଭ ପାଇପାରିବେ ବୋଲି ଗାଁ ଲୋକମାନଙ୍କୁ କହିଥିଲେ ସେଥିପାଇଁ ତାଙ୍କୁ ମଧ୍ୟ ବିରୋଧ କରାଯାଇଥିଲା 22 ବର୍ଷ ଶାସନ ଭିତରେ
ସରକାର କ'ଣ କରିଛନ୍ତି ସେ ବିଷୟରେ ଗ୍ରାମବାସୀମାନେ ତାଙ୍କୁ ବିରୋଧ କରି ବୁଝିଥିଲେ। ବହୁତ ବହୁତ ଧନ୍ୟବାଦ। ଯାଜପୁରରୁ ଆମ ପ୍ରତିନିଧି ପରମେଶ୍ୱର ବେହୁରିଆ ଯୋଡ଼ି ହୋଇଥିଲେ ଓ ଅଧିକ ସୂଚନା ଦେଉଥିଲେ। ନୂଆଖାଇ ଏକ୍ସପ୍ରେସ୍ କେ ଇନ ରଖମା ରହୁଛନ୍ତି। ଜୁହାର।